ସାଙ୍ଗମାନେ ଦେଖନ୍ତୁ କ'ଣ କରୁଛନ୍ତି ମାଙ୍କଡ଼। ଏଠି ପୂଜା ହେଉଛି ବୋଲି, ଚଉରା ପୂଜା ଆଜି ପୂଜା ହେଉଛି ବୋଲି ଏମାନେ ଏଠି ରଖେଇ ଦେଉନାହାନ୍ତି ଆମକୁ। ହେଲା ମାନେ କେଉଁ ପଟେ କେମିତି ଗଳିକି ପଶିବେ ସେ ପୁରା, ମାନେ କାହିଁରେ କ'ଣ ଉତ୍ପାତ ହେଉଛନ୍ତି। ଓଇ ଏଇ ଦୁଇ ଜଣ ଯାକ ଅନେଇକିରି ବସିଛନ୍ତି କେମିତି ଦେଖୁଛନ୍ତି ତ। ଏ କୁଆଡ଼େ ଆସୁଛୁ, କୁଆଡ଼େ ଆସୁଛୁ? ଦେଖନ୍ତୁ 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 କେମିତି ହେଉଛି, ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ସେ ଆସିବ ବୋଲି ଭିତରକୁ କେମିତି ହେଉଛି। ଏଠି ଭୋଗ ଥୁଆ ହେଇଛି ବୋଲି ତା ମନ ପୁରା ବିକଳ ହେଇଗଲାଣି। ସେ କହୁଛି କେଉଁ ବାଟେ କେମିତି ମୁଁ ଦେଖନ୍ତୁ। ଓ ହାଇ, ପ୍ରବଳ ମାଙ୍କଡ଼ ଦେଖନ୍ତୁ। ବର୍ଷା ଜଷ୍ଟ ହେଇକି ଏବେ ଛାଡ଼ିଛି, ପ୍ରବଳ ବର୍ଷା ହେଇଛି ଆଉ ମାଙ୍କଡ଼ ପୁରା ଛାଉଣି ହେଇଛନ୍ତି ଏଠି। ଏତେ ମାଙ୍କଡ଼ ଯେ କହନ୍ତୁନି ଆଉ। ରାତି ଯାକ ପ୍ରବଳ ବର୍ଷା, ଘଡ଼ଘଡ଼ି ପୁରା ବିଜୁଳି ଦେଇକି, ଆଉ ଏତେ ପାଣି ହେଇଥିଲା, ସବୁ ଆଡ଼ ଯାକ ପାଣି ଭର୍ତ୍ତି ହେଇଯାଇଥିଲା। ଆଉ ବର୍ଷା ଛାଡ଼ୁ ଛାଡ଼ୁକା ପୁରା ମାଙ୍କଡ଼ମାନେ ଏମିତି ଅବସ୍ଥା କଲେଣି ସକାଳୁ, ଆଉ କହନ୍ତୁନି। ଆଉ ଦେଖିବେ ଏଇନା ସ୍ଲାଇଡ଼ରରେ କେମିତି ସବୁ ଖସିବେ। ଆଉ ଛୋଟ ଛୁଆଙ୍କୁ ଭିଡ଼ିଓଟା ଦେଖିବାକୁ ଜମାରୁ ଭୁଲିବେନି, ସେମାନେ ଭାରି ଖୁସି ହେବେ ମାଙ୍କଡ଼ ଦେଖିକିରି। ଆଉ ଦେଖିବେ ଏମିତି ଅବସ୍ଥା କରୁଛନ୍ତି, ୟା ଭିତରୁ ବାହାରିବା ଏତେ କଷ୍ଟ ଆଉ କହନ୍ତୁନି। ରାତି ପାହିଲେ ଆଗ ମାଙ୍କଡ଼, ତାପରେ ଯାଇକି ଯାହା। ଆଉ ବିନା ଲୋକର ତ ଏଠି ଚାଲିବା ବି ସମ୍ଭବ ନୁହେଁ। ଦେଖନ୍ତୁ ଦେଖନ୍ତୁ କେମିତି ସ୍ଲାଇଡ଼ର ଉପରେ ଚଢ଼ିଗଲାଣି ବର୍ତ୍ତମାନ। ଏଇନା ସମସ୍ତେ ଯାଇକି ତାରି ପାଖରେ ସବୁତକ ଏକାଠି ହେବେ ଆଉ ଯାଇକିରି ସେଠି ସ୍ଲାଇଡ଼ର ଖେଳିବେ, ଦୋଳି ଖେଳିବେ। ଆଉ ଯେତେ ସବୁ ଏଇଠି ବସିବା ପାଇଁ ସିଟ୍ ପଡ଼ିଛି ତାକୁ ବି ସବୁ ତଳେ ଫୋପାଡ଼ି ଦେଉଛନ୍ତି, ଭାରି ହଇରାଣ କରୁଛନ୍ତି। ରାତି ପାଇଲେ ଏଠି ଆଉ କିଛି ନାହିଁ, ଖାଲି ଏଠି ମାଙ୍କଡ଼ ହିଁ ମାଙ୍କଡ଼, ମାଙ୍କଡ଼ଙ୍କ ଛଡ଼ା କିଛି ନାହିଁ। ମାଙ୍କଡ଼ ଖୁଲମ ଖୁଲା ବୁଲୁଛନ୍ତି ଏଠି, କିନ୍ତୁ ଆମେ ବନ୍ଦୀ ଜୀବନ ବଞ୍ଚିଛୁ। ଆଉ ଆମକୁ ବାହାରିବାକୁ ୟା ଭିତରୁ ଆଉ ଇଏ ନାହିଁ, ସାହସ ବି ନାହିଁ ଆମର ଯେ ହଁ ଆମେ ବାହାରକୁ ଯାଇପାରିବୁ। ବିନା ଲୋକର ତ ବାହାରିବା ବି ସମ୍ଭବପର ନୁହେଁ। ଦେଖୁନାହାନ୍ତି କେମିତି ହେଉଛନ୍ତି ମାଙ୍କଡ଼ମାନେ। ପିଲାଟି ବର୍ତ୍ତମାନ ଆସିଲାଣି ମାଙ୍କଡ଼ ତଡ଼ିବାକୁ, ସେ ବର୍ତ୍ତମାନ ମାଙ୍କଡ଼ଙ୍କୁ ତଡ଼ୁଛି। ଦେଖୁଛନ୍ତି ସେ ତଡ଼ିବାରୁ ସେଠାରୁ ସବୁ ତ ଯେତେ ମାଙ୍କଡ଼ ଥିଲେ ସବୁ ବର୍ତ୍ତମାନ ପଳେଇଲେ। ସାଙ୍ଗମାନେ ଦେଖନ୍ତୁ ଝରକାରେ କିଏ ବସିଛି। ହେଇ ଏଇଠି ଦେଖନ୍ତୁ, ବାହାରେ ବର୍ଷା ହେଉଛି ବୋଲି ଶୋଇ ଶୋଇଲାଣି। ହେଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣମୀ, ତେଣୁକରି ହାର୍ଦ୍ଦିକ ଅଭିନନ୍ଦନ କୁମାର ପୂର୍ଣ୍ଣମୀର। ଆଉ ଆଶା କରୁଛୁ ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଥିବେ ଆଉ ଆମେମାନେ ବି ଏଠାରେ ଭଲ ଅଛୁ। ଆଉ ସକାଳର ସବୁ କାମ ସରିଗଲାଣି। ମୋ ଝିଅ ଆଞ୍ଜୁଳି ଚାଉଳ ଧରିଦେଲା, ଇଏ ହୋଟେଲ ପଳେଇଲେଣି, ଆଉ ଜଳଖିଆ ବି ହେଇସାରିଲାଣି। ତେଣୁକରି ବର୍ତ୍ତମାନ ଚାଲନ୍ତୁ ଆଗକୁ ରୋଷେଇବାସ କ'ଣ କରିବା ଦେଖିବା। ପୁଣି ଆହୁରି କାମ ଅଛି, ମାନେ ଚଉରା ଏପର୍ଯ୍ୟନ୍ତ କଲର୍ ହେଇନି, ଆଉ ଧଳା ରଙ୍ଗ ଦିଆହେବ, ଆହୁରି ସବୁ କାମ ବାକି ଅଛି, କିଛି ତ ହେଇନି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ କାମ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଠାକୁରଙ୍କୁ ଦେଖାଉଛି ମୁଁ କେମିତି ଆଜି ଠାକୁରଙ୍କୁ ପୂଜା କରିଛି, ସଜେଇଛି। ଆଉ ଠାକୁରଙ୍କୁ ଦେଖୁଥିବେ କେମିତି ଦେଖାହେଉଛନ୍ତି। ବର୍ତ୍ତମାନ ମୁଁ ଏଠି କ'ଣ କରୁଛି, ଭାତ ଚାଉଳ ବସିବା ପାଇଁ ଚାଉଳକୁ ଧୋଇ ଦେଉଛି। ଧୋଇକିରି ବର୍ତ୍ତମାନ ଗ୍ୟାସ୍ ଲଗେଇକି ବର୍ତ୍ତମାନ ମୁଁ ଭାତକୁ ବସେଇଦେବି। ଭାତ ବସେଇ ସାରିଲା ପରେ ମୁଁ ବର୍ତ୍ତମାନ କ'ଣ କରିବି ନା ଡାଲି ପାଇଁ ପ୍ରେସର୍ କୁକର୍ ଗ୍ୟାସ୍ ଉପରେ ଚଢ଼େଇ ଦେଇ ଆଉ ଡାଲିକି ଧୁଆଧୁଇ କରିଦେଲି। ଧୁଆଧୁଇ କରିଦେଇକି ମୁଁ କ'ଣ କଲି ନା ଡାଲି ଟିକେ ବସେଇଦେଲି। ତା ଦେହରେ ତେଜପତ୍ର, ହଳଦୀ, ଲୁଣ ପକେଇକିରି ତାକୁ କ'ଣ କଲି ନା ବସେଇଦେଲି ଗ୍ୟାସ୍ ଉପରେ। ତାପରେ ତାକୁ 2ଟା ସିଟି ଆସିବା ପାଇଁ ଛାଡ଼ିଦେଲି। ଏପଟେ ଡାଲି ହେଲା ଭିତରେ ମୁଁ କ'ଣ କଲି ନା ଭାତ ବି ହେଇଗଲା, କାରଣ ଇଏ ଅରୁଆ ଭାତ ଶୀଘ୍ର ହେଇଯିବ। ଯେହେତୁ ଫ୍ରେଶ୍ ଭେସୁଙ୍ଗା ପତ୍ର ଘରେ ନଥିଲା, ଯାଇକି ଗଛରୁ ଗୋଟିଏ ଡାଙ୍ଗ ତୋଳିକିରି ନେଇ ଆସିଲି ଡାଲି ଛୁଙ୍କ ଦେବା ପାଇଁ। ଆଉ ଭୃଷଙ୍ଗ ପତ୍ର ଆଣିଲା ପରେ ଏପଟେ ଗ୍ରେଭି ରେଡ଼ି କରିଦେଇଥିଲି। ତା ଦେହରେ ଛେନା ବଡ଼ି ଛାଣିକି ରଖିଥିଲି, ପକାଇଦେଲି, ତାକୁ ଗୋଳେଇ ଦେଲି ଗ୍ରେଭି ସହିତ। ଆଉ ଏପଟେ କ'ଣ କଲି ନା, ଡାଲ ଫ୍ରାଏ ପାଇଁ ଛୁଙ୍କ ବି ରେଡ଼ି କରିକି ରଖିଥିଲି। ତା ଦେହରେ ଡାଲି ଢାଳିଦେଲି ଆଉ ଧନିଆ ପତ୍ର ଟିକେ ଉପରେ ପକାଇଦେଲି। ଡାଲ ଫ୍ରାଏ ଆମର ରେଡ଼ି ହେଇଗଲାଣି। ହେଇଗଲା। ଆଉ ଏପଟେ ଆଉ ଓଉ ଟିକେ ଖଟା ବି ଫୁଟିଗଲେ ରେଡ଼ି ହେଇଯିବ। ହେଇଗଲାଣି। ଆଉ